ମୁଖ୍ୟ ଖବର। କୌଣସି ଡିଗ୍ରୀ ନ କରି ଓପନ୍ ୟୁନିଭର୍ସିଟିରୁ ପାଇଥିବା ପିଜି ସାର୍ଟିଫିକେଟ୍ ମାନ୍ୟ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି। ଯେଉଁ ଛାତ୍ରଛାତ୍ରୀ ବିନା କୌଣସି ମୌଳିକ ଡିଗ୍ରୀ ପାଠ୍ୟକ୍ରମ ନକରି ଓପନ୍ ୟୁନିଭର୍ସିଟିରୁ ପିଜି ସ୍ନାତକୋତ୍ତର ପ୍ରାପ୍ତ କରିଛନ୍ତି ବା ସାର୍ଟିଫିକେଟ୍ ପାଇଛନ୍ତି, ତାହା ମାନ୍ୟ ହେବ ନାହିଁ। ନିକଟରେ ଏକ ମାମଲା ଶୁଣାଣି ସମୟରେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଏହାର ପରବର୍ତ୍ତୀ ଖବର। ଓଡ଼ିଶା ସରକାର ଦେଉଛନ୍ତି ନିଯୁକ୍ତି ସୁଯୋଗ। 964ଟି ପୋଷ୍ଟରେ ରାଜ୍ୟର ପ୍ରାର୍ଥୀଙ୍କୁ ମିଳିବ ବଢ଼ିଆ ଚାକିରି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସିର ଖବର। ଓଡ଼ିଶା ସରକାର ତରଫରୁ 964ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପଦରେ ନିଯୁକ୍ତି ଦିଆଯିବ। ଏହାର ପରବର୍ତ୍ତୀ ଖବର। ଯୁବକଙ୍କୁ କେନ୍ଦ୍ର ସରକାରଙ୍କ ହୋଲି ଉପହାର, 5369 ନିଯୁକ୍ତି ବିଜ୍ଞପ୍ତି ଜାରି। କେନ୍ଦ୍ର ସରକାର ଯୁବକମାନଙ୍କୁ ହୋଲି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ବିଭାଗ, ନିର୍ଦ୍ଦେଶାଳୟ ଇତ୍ୟାଦିରେ ମୋଟ 5000ରୁ ଅଧିକ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସ୍ଏସ୍ସିଙ୍କ ଦ୍ୱାରା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 6, 2023 ସୋମବାର ଦିନ କମିଶନଙ୍କ ଦ୍ୱାରା ପ୍ରକାଶିତ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ, ଦଶମ, ଦ୍ୱାଦଶ ଓ ସ୍ନାତକ ପାସ୍ ହୋଇଥିବା ଯୁବକମାନଙ୍କ ପାଇଁ ମୋଟ 5369ଟି ପଦବୀରେ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାର ଆୟୋଜିତ ହେବ। ଏହାର ପରବର୍ତ୍ତୀ ଖବର। ଆଜି ହେଉଛି ରଙ୍ଗ ପର୍ବର ହୋଲି। ଏହା ଏମିତି ଏକ ପର୍ବ, ଯେଉଁଠି ଟିକିଏ ରଙ୍ଗରେ ଧୋଇଯାଏ ବର୍ଷ ବର୍ଷର ରାଗ ଏବଂ ଅଭିମାନ। ଆଜି ଦିନରେ ଶତ୍ରୁତ୍ୱ ବି ମିତ୍ର ପାଲଟିଯାଏ। ଏହି ରଙ୍ଗର ପର୍ବ ଯୋଡ଼ିଦିଏ ସମ୍ପର୍କର ସେତୁ। ଏଥର ହୋଲି ପୁରା ଜମିବ, କାରଣ ଏଥିରେ ହେବ କଟକଣା ମୁକ୍ତ ହୋଲି। କୋଭିଡ ମହାମାରୀ ଏବଂ ଲୋକ ରଙ୍ଗ ଖେଳିବା ତ ଦୂର କଥା, ଭୟରେ କେହି ଘରୁ ବାହାରୁ ନଥିଲେ। ଚଳିତ ଥର କଟକଣା ନଥିବାରୁ ରଙ୍ଗର ପର୍ବ ହୋଲି ଖେଳିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହାର ପରବର୍ତ୍ତୀ ଖବର। ମୋଦିଙ୍କ ପାଇଁ ସତର୍କ ଘଣ୍ଟି। ଏକାଠି ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି କେଜରିୱାଲ ଏବଂ ରାହୁଲ, ବିଜେପିକୁ କଡ଼ା ଟକ୍କର ଦେବେ ବିରୋଧୀ। 2024 ଲୋକସଭା ମହାଲଢ଼େଇରେ ଯେତିକି ଯେତିକି ନିକଟତର ହେଉଛି, ଦେଶର ରାଜନୈତିକ ମହଲ ସେତିକି ମାତ୍ରାରେ ସରଗରମ ହେବାରେ ଲାଗିଛି। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ବିଜେପି ରଥକୁ ରୋକିବା ପାଇଁ ବିରୋଧୀମାନେ ଏକାଠି ହେବା ପାଇଁ ପୂର୍ବରୁ ଏକାଧିକବାର ପ୍ରୟାସ କରିଥିଲେ ହେଁ ସେ କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିପାରିନାହାନ୍ତି। ଏହାର ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ 2 ଲକ୍ଷ ନଗଦ ଅର୍ଥ, ଲାପଟପ୍ ଓ ମୋବାଇଲ। ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ସରକାର। ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ନଗଦ ରାଶି, ଲାପଟପ୍ ଓ ମୋବାଇଲ ଫୋନ୍ ପ୍ରଦାନ କରିବେ। ନିକଟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଫଳରେ ରାଜ୍ୟର ଟପ୍ପର ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଉପକୃତ ହେବେ। ଦିନ ଖବର YouTube channel like, share, subscribe, comment କରିବା ପାଇଁ ଭୁଲିବେ ନାହିଁ।